संपूर्ण अनलक हेब नाही ओडिशा वर्तमान राज्य रे सेबळे स्थिति उपजि नाही अगस्त मास पई आसंता काली गाइडलाइन घोषणा हेबो सेने कमिटी निष्पत्ति नेबो कटक भुवनेश्वर रे कोरोना स्थिति स्थिर रहिछि आगरु 500 ऊपर रहुथिला पॉजिटिव संख्या एबे 400 रे रहिछि पॉजिटिव संख्या वर्तमान पूरा खोला छोडा जाई पारिबो नाही ପରିମାଣରେ କମିଗଲାଣି ଆଉ କିଛି କୋହଳ ହେଇପାରେ ସେଇଟା ପ୍ରେଡିକ୍ସନ୍ କିନ୍ତୁ ସରକାର ତ ମାନେ ଏଇଟା ତ ଟିମ୍ ଡିସିସନ୍ ତେଣୁ କୋହଳ ହେଇପାରେ ଯେଉଁଠି ବଢ଼ିଛି ବା ଅଧିକା ରହିଛି ସେଠି ସେମିତି ମେଣ୍ଟେନ୍ କରିଯାଇପାରେ ବା ଆଉ କିଛି ସାମାନ୍ୟ କୋହଳ କରିଦିଆପାରେ ବା ଆହୁରି କିଛି ଷ୍ଟ୍ରିକ୍ଟ କରିଦିଆପାରେ ସେଇଟା ଡିପେଣ୍ଡ ଅନ୍ ଦ ସିଚୁଏସନ୍ ଅନ୍ ଦ୍ୟାଟ୍ ଡେ ଯେଉଁଦିନ କି ଡିସିସନ୍ ନିଆ ହେବ ସେଇଦିନ ଉପରେ ଡିପେଣ୍ଡ କରୁଛି ସମ୍ପୂର୍ଣ୍ଣ ଅନଲକ ହେବ ନାହିଁ ଓଡ଼ିଶା ବର୍ତ୍ତମାନ ରାଜ୍ୟରେ ସେଭଳି ସ୍ଥିତି ଉପୁଜି ନାହିଁ ଅଗଷ୍ଟ ପାଇଁ ଆସନ୍ତାକାଲି ଗାଇଡ଼ଲାଇନ୍ ଘୋଷଣା ହେବ ସେ ନେଇ କମିଟି ନିଷ୍ପତ୍ତି ନେବ କଟକ ଭୁବନେଶ୍ୱରରେ କରୋନା ସ୍ଥିତି ସ୍ଥିର ରହିଛି ଆଗରୁ 500 ଉପରେ ରହୁଥିଲା ପଜିଟିଭ୍ ସଂଖ୍ୟା ଏବେ 400 ରହିଛି ପଜିଟିଭ୍ ସଂଖ୍ୟା ବର୍ତ୍ତମାନ ପୁରା ଖୋଲା ଛଡ଼ାଯାଇ ପାରିବ ନାହିଁ ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ଦିବ୍ୟ କ'ଣ ହେଇପାରେ ଆଗାମୀ ରୂପରେଖ କ'ଣ ସରକାର ନିଷ୍ପତ୍ତି ନେବେ ଯେ କଟକ ଭୁବନେଶ୍ୱରରେ କିମ୍ବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯଦି ଦେଖାଯାଏ ସରକାର ଯେଉଁ କାଟାଗୋରି କରିଥିଲେ ଯେ ଯେଉଁ ସବୁ କାଟାଗୋରିରେ ରହିଛନ୍ତି ଜିଲ୍ଲାଗୁଡ଼ିକ ଯେଉଁଠି ଟିକେ ସାମାନ୍ୟତମ କିଛି କୋହଳ କରାଯାଇଛି ଆଉ କେଉଁଠି କିଛି କୋହଳ କରାଯାଇ ନାହିଁ ଏବେ ବି ମଧ୍ୟ କଡ଼ାକଡ଼ି ନିୟମ କରାଯାଇଛି ଇଏ ସବୁ ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି କ'ଣ ନୂଆ ନିୟମ ଆସିପାରେ ଦେଖନ୍ତୁ ନିଶ୍ଚିତ ଭାବରେ ଚିନ୍ମୟୀ ଯଦି କହିବା ବର୍ତ୍ତମାନ ସାର୍ ସବୁଠୁ ବଡ କଥା ହେଉଛି କଟକ ଭୁବନେଶ୍ୱରରେ ସଂକ୍ରମଣ ନ କମିବା କାରଣ ଆପଣ ଦେଖନ୍ତୁ ଆଜି ରାଜ୍ୟରେ 1500 ପାଖାପାଖି ରହିଛି ସଂକ୍ରମଣ ସଂଖ୍ୟା କିନ୍ତୁ ଏହା ଭିତରେ ପାଖାପାଖି 700 ହେଉଛି କଟକ ଭୁବନେଶ୍ୱରରେ ସଂକ୍ରମିତ ସଂଖ୍ୟା ଏହା ସମୟରେ ଅଧା ଯେତେବେଳେ କଟକ ଭୁବନେଶ୍ୱର ଚିହ୍ନଟ ହେଉଛନ୍ତି କେଉଁଟା କେଉଁଠି ସରକାର ପାଇଁ ଚିନ୍ତା ନ ବଢାଇଛି ଯାହାକୁ ଦୃଷ୍ଟି ରଖି ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ନିଷ୍ପତ୍ତି ନେଇଛି ସମଗ୍ର ରାଜ୍ୟରେ ସମ୍ପୂର୍ଣ୍ଣ ଅନଲକ୍ କରା ନ ଯାଇପାରେ ଯେହେତୁ ଆସନ୍ତାକାଲି ଆସିବାକୁ ଯାଉଛି ଅନଲକର ଯୋଉ ଗାଇଡଲାଇନ୍ ଆସିବାକୁ ଯାଉଛି ସେହି ସମ୍ବନ୍ଧରେ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି ସମ୍ପୂର୍ଣ୍ଣ ରାଜ୍ୟରେ ବର୍ତ୍ତମାନ ଅନଲକ ପାଇଁ ସ୍ଥିତି ଉପୁଜି ନାହିଁ କାରଣ କଟକ ଭୁବନେଶ୍ୱର ଅର୍ଥାତ୍ କଟକ ଖୋର୍ଦ୍ଧା ଏଇ ଦୁଇ ଜିଲ୍ଲାର ସ୍ଥିତି ଟିକେ ସଙ୍ଗୀନ ଅଛି ଏଠି ସଂକ୍ରମଣ ଯେଉଁ ଅନୁସାରେ ଅନୁସାରେ ନ କମି ସ୍ଥିର ରହିଯାଏ ଏବଂ କଟକ ସମ୍ପୂର୍ଣ୍ଣ ଓଡ଼ିଶାରେ ଅନଲକ୍ ହେବ ନାହିଁ ଏବଂ କଟକ ଭୁବନେଶ୍ୱରରେ ଅଧିକ ଧ୍ୟାନ ଦେବାକୁ ପଡିବ ବୋଲି ବିଷୟମାନେ କହୁଛନ୍ତି ବିଶେଷ କରି 4-5 ଦିଗକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି ଯେମିତିକି ପୂର୍ବରୁ ଯେତେବେଳେ ପ୍ରଥମ ଲହର ସମୟରେ ସରକାର କ'ଣ କରୁଥିଲେ ନା ଯେଉଁଠି ବି ଯେଉଁ ବାରେ ଲୋକମାନେ ସଂକ୍ରମିତ ହେଉଥିଲେ ସେ ଘରକୁ କଣ୍ଟେନମେଣ୍ଟ ଘୋଷଣା କରାହଉଥିଲା ସେଠି ଆପଣ ଦେଖିବେ ଅନ୍ୟ ଲୋକ ନ ଆସିବେ ହଉଥିଲେ ବନ୍ଦ ରଖାଯାଇଛି ଯୋଉ ପରିବାର ଲୋକମାନେ ସଂକ୍ରମିତ ହେଉଛନ୍ତି ସେମାନେ ବାହାରେ ବୁଲୁଛନ୍ତି ଅନ୍ୟ ଲୋକମାନଙ୍କୁ ସଂକ୍ରମିତ କରୁଛନ୍ତି ତ ସେଥିପାଇଁ ସେମାନେ କହିବା କଥା ପୂର୍ବ ଭଳି ପୋଷ୍ଟର ଲଗାଯାଉ ଯେଉଁ ଘରେ ସଂକ୍ରମିତ ରହୁଛନ୍ତି ସେ ଘର ପୋଷ୍ଟର ଲଗାଯାଉ ବଡ କଥା ତା ସହିତ ଆପଣ ଦେଖିବେ ସଂକ୍ରମଣ କମିବା ପାଇଁ ଏଠି ବାହାରର ଯୋଉ ମୁଭମେଣ୍ଟ ରହୁଛି ତାକୁ ବନ୍ଦ କରିବା ପାଇଁ ପଡିବ କାରଣ ବାହାର ଲୋକଙ୍କ ଦ୍ୱାରା ଏଠି ସଂକ୍ରମଣ ବଢୁଛି ବୋଲି କୁହାହଉଛି ତ ବାହାରର ମୁଭମେଣ୍ଟ ଟାକୁ ବନ୍ଦ କରିବାକୁ ପଡିବ ଏବଂ ଯେଉଁମାନେ ଏଠି ରହୁଛନ୍ତି ସେମାନେ କିଭଳି ଅଧିକ ସଚେତନ ହେବେ ଏନଫୋର୍ସମେଣ୍ଟ କିଭଳି କଡ଼ାକଡ଼ି କରାଯିବ ସେ ଦିଗରେ ମଧ୍ୟ ଅଧିକ ଗୁରୁତ୍ୱ ଦେବାକୁ ପଡିବ ଯେ ପର୍ଯ୍ୟନ୍ତ ଆମେ ଏଠିକାର ଲୋକଙ୍କୁ ସଚେତନ ନ କରାଯାଇଛେ ତ ନିହାତି ଭାବରେ ଏହା ସଂକ୍ରମଣ ବୃଦ୍ଧିର ଗୋଟିଏ ମୁଖ୍ୟ କାରଣ ବୋଲି କୁହାହଉଛି ଆମେ ଯଦି ଆସନ୍ତାକାଲିର କଥା କହିବା ଆସନ୍ତାକାଲି ଯଦି ଘୋଷଣା ହେବାକୁ ଯାଉଛି ସେଥିରେ ବିଶେଷତଃ ଯାହା ଚର୍ଚ୍ଚା ହେଉଛି କଟକ ଭୁବନେଶ୍ୱର ଛାଡ଼ି ଆଉ ବାକି ସବୁ ଜାଗାରେ କଟକଣାକୁ କୋହଳ କରାଯାଇପାରେ ତା ସହିତ ଏଇ ଯୋଉ ରହିଛି 5 ପର୍ଯ୍ୟନ୍ତ ରହିଛି ତାକୁ ଆଉ ଟିକେ ବଢାଯାଇପାରେ ରାତି 7-8 କିମ୍ବା 9 ପର୍ଯ୍ୟନ୍ତ କଟକଣା କୋହଳ କରାଯାଇପାରେ ହୁଏତ ନାଇଟ୍ କର୍ଫ୍ୟୁର ସମୟକୁ ପରିବର୍ତ୍ତନ କରାଯାଇପାରେ 9-6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁର ସମୟ ରହିପାରେ ତା ସହିତ ୱିକେଣ୍ଡ ସଟଡାଉନ୍ ପ୍ରାୟତଃ ଉଠିଯାଇପାରେ ଯାହା ସୂଚନା ମିଳୁଛି ୱିକେଣ୍ଡ ସଟଡାଉନ୍କୁ ସମ୍ପୂର୍ଣ୍ଣ ନହେଲେ ବି ପ୍ରାୟ କିଛି ଜିଲ୍ଲାରେ ୱିକେଣ୍ଡ ସଟଡାଉନ୍କୁ ହଟାଇ ଦିଆଯାଇପାରେ ଏବଂ ଆଉ ଗୋଟେ କଥା ଆପଣ ଦେଖିବେ ଯୋଉ ବାହାଘର କଥା କହିବା କିମ୍ବା ଶିଶୁପୁତ୍ର କଥା କହିବା ସେ ସମୟରେ ଯୋଉ ରେଷ୍ଟ୍ରିକ୍ସନ୍ ଅଛି ସେ ରେଷ୍ଟ୍ରିକ୍ସନ୍ ମଧ୍ୟ କିଛି କୋହଳ କରାଯାଇପାରେ ଅଧିକ ସଂଖ୍ୟକ ଲୋକଙ୍କୁ ସେଠି ପରମିସନ୍ ମିଳିପାରେ ଏବଂ ଆଉ ଯାହା ରହିଛି ଖବର ରହିଛି
ନିଶ୍ଚିତ ଭାବରେ ଦିବ୍ୟ, ବର୍ତ୍ତମାନ ସମସ୍ତଙ୍କ ନଜର ରହିବ ଯେହେତୁ ମଲ୍ ବନ୍ଦ ରହିଛି ଏବଂ ୱିକେଣ୍ଡ ସଟ୍ଡାଉନ୍ ରହିଛି। ୟାରି ଭିତରେ କଟକ ଭୁବନେଶ୍ୱରରେ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଖାସ କରି ଦିନ 5ଟା ପର୍ଯ୍ୟନ୍ତ ସମୟ ବା ଅନୁମତି ଦିଆଯାଇଛି ବ୍ୟବସାୟୀମାନଙ୍କୁ। ଲୋକମାନଙ୍କର ନଜର ରହିଛି ଯେ ଆସନ୍ତା ରୂପରେଖ କ'ଣ ରହିବ, ସରକାର କ'ଣ ନୂଆ ଗାଇଡ୍ଲାଇନ୍ ଆଣିବେ। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କର ତମାମ ସୂଚନା ପାଇଁ।